ଆସନ୍ତୁ ପ୍ରଥମେ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ବିଚାରାଧୀନ କଏଦୀ ମୃତ। କେନ୍ଦୁଝର। କେନ୍ଦୁଝର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଥିବା ଦୈତାରୀ ତଥା ଅର୍ଜୁନ ଚୁଆ ଗ୍ରାମ ମହୁଲ ସାହିର କୁସୁମ ମୁର୍ମୁ, 50 ବର୍ଷ ବୟସ, ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ 6:30 ବେଳେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। କିସୁମ ଏକ ନାବାଳିକ ଦୁଷ୍କର୍ମ ମାମଲାରେ 2021 ଜୁଲାଇ 10ରେ ଗିରଫ ହୋଇ କେନ୍ଦୁଝର ଜିଲ୍ଲା କାରାଗାରକୁ ଆସିଥିଲେ। ନମ୍ବର 2, ଉପସ୍ଥାପନା ଖାତାରେ ଆଗୁଆ ଦସ୍ତଖତ, ଦରମା ବନ୍ଦ। କେନ୍ଦୁଝର। ଗତ 30 ତାରିଖ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ହଠାତ୍ ଝୁମ୍ପୁରା ବ୍ଲକ ମଳଦା ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ହେଲେ ଉପସ୍ଥାପନା ଖାତାରେ ତାଙ୍କର ଦସ୍ତଖତ ଥିଲା। ଏହା ଦେଖିବା ପରେ ଜିଲ୍ଲା ଶିକ୍ଷାଧିକାରୀ ବିରକ୍ତ ପ୍ରକାଶ କରିବା ସହିତ ଶ୍ରୀ ମହାନ୍ତଙ୍କ ଗୋଟିଏ ଦିନର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ପୋଖରୀରେ ବୁଡ଼ି ଯୁବକ ମୃତ। ଯୋଡ଼ା। ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ଶିଆଳିପଡ଼ା ଗ୍ରାମର ଏକ ପୋଖରୀରେ ଆଜି ଗାଧୋଇବା ବେଳେ ଜଣେ ଯୁବକ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତ ଯୁବକ ହେଲେ ବାବୁଲୁ ମୁଣ୍ଡା, 35 ବର୍ଷ ବୟସ। ବିଲାଇପଦା ଫାଣ୍ଡି ଅଧିକାରୀ ସୁରେଶ କୁମାର ସାହୁଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ବାବୁଲୁ ମୁଣ୍ଡା ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ନମ୍ବର 4, ମୋଦି ସବୁଠାରୁ ଲୋକପ୍ରିୟ ନେତା। ନୂଆଦିଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ଲୋକପ୍ରିୟ ନେତା ବିବେଚିତ ହୋଇଛନ୍ତି। ଏପରିକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ପଛରେ ପକାଇ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହୋଇଥିବା ଗ୍ଲୋବାଲ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ନିଂ କନସଲ୍ଟ ରିପୋର୍ଟରେ ଦର୍ଶାଇଛି। ନମ୍ବର 5, କେନ୍ଦୁଝର ଦେଇ ଯିବ ଟ୍ରେନ୍ ଶାଲିମାର ତାମ୍ବରମ। କେନ୍ଦୁଝର ଦେଇ ଶାଲିମାର ତାମ୍ବରମ ମଧ୍ୟରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଏନେଇ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଏହି ଟ୍ରେନ୍ ସପ୍ତାହକୁ ଥରେ ଚଳାଚଳ କରିବ। ଟ୍ରେନ୍ ନମ୍ବର 08041 ଶାଲିମାର ତାମ୍ବରମ ସ୍ୱତନ୍ତ୍ର ଟ୍ରେନ୍ ଗୁରୁବାର ରାତି 11:50ରେ ଶାଲିମାର ଷ୍ଟେସନ ଛାଡ଼ିବ। ଏହା ଶନିବାର ଅପରାହ୍ନ 2:45ରେ ତାମ୍ବରମରେ ପହଞ୍ଚିବ। ସେହିପରି ଟ୍ରେନ୍ ନମ୍ବର 08042 ତାମ୍ବରମ ଶାଲିମାର ସ୍ୱତନ୍ତ୍ର ଟ୍ରେନ୍ ଶନିବାର ସନ୍ଧ୍ୟା 7ଟା ବେଳେ ତାମ୍ବରମ ଷ୍ଟେସନରୁ ଛାଡ଼ିବ। ଯଦି ଆମ ଚ୍ୟାନେଲର ସମସ୍ତ ନ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।